ପିଲାମାନେ ଗତ ଭିଡିଓରେ ଆମେ ଘନ ବା କ୍ୟୁବ୍ ଆଉ ତାର ନେଟ୍ ବିଷୟରେ ଜାଣିଲେ। ଏହି ଭିଡିଓରେ ଆଉ କିଛି ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ଆକାର ଆଉ ତାର ନେଟ୍ ବିଷୟରେ ଜାଣିବା। ଯେତେବେଳେ ଚନ୍ଦ୍ରିମା ଅପୁର ପାର୍ଟିରେ ପହଞ୍ଚିଲା, ସେ ଦେଖିଲା ସେଠି ଅନେକ ଲୋକ ଥିଲେ। ଚନ୍ଦ୍ରିମା ଦେଖିଲା ବୁବୁନ୍ ଅପୁ ପାଇଁ ଏହି ଆକାରର ଗୋଟିଏ ପେନ୍ସିଲ୍ ବାକ୍ସ ଆଣିଛି। ଚନ୍ଦ୍ରିମା ମନେ ମନେ ଭାବିଲା, ଯଦି ଏଭଳି ଆକାରର ଡବା ବନେଇବାକୁ ହେବ ତେବେ ସେ ତାକୁ କେମିତି କରିବ। ପିଲାମାନେ, ତୁମେ ଏହି ଆକାରକୁ ଜାଣିଛ କି? ହଁ, ଏଇଟି ଏକ ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍। ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍ ଏକ ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ଆକାର, ଯାହାର ମୋଟରେ ପାଞ୍ଚଟି ପୃଷ୍ଠ ବା ଫେସ୍ ଥାଏ। ଏଥିମଧ୍ୟରୁ ଦୁଇଟି ତ୍ରିଭୁଜାକାର ବା ଟ୍ରାଙ୍ଗଲ ଆଉ ତିନିଟି ପୃଷ୍ଠ ବା ଫେସ୍ ଆୟତାକାର ବା ରେକ୍ଟାଙ୍ଗଲ ହୋଇଥାଏ। ତୁମେ କ'ଣ ଏହି ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍ର ନେଟ୍ ବନେଇ ପାରିବ? ଆସ ଏହି ପ୍ରିଜମ୍‌କୁ ଖୋଲି ଦେଖିବା। ଆମେ ଏମିତି ଡାହାଣ ପଟର ଆୟତାକାର ପୃଷ୍ଠ ବା ରେକ୍ଟାଙ୍ଗୁଲାର ଫେସ୍‌କୁ ଖୋଲି ନେଟ୍ ବନେଇବା ଆରମ୍ଭ କରିବା। ତାପରେ ଆମେ ବାମ ପଟର ଆୟତାକାର ପୃଷ୍ଠ ବା ରେକ୍ଟାଙ୍ଗୁଲାର ଫେସ୍‌କୁ ଖୋଲିବା। ଶେଷରେ ଆମେ ଦୁଇ ପଟର ଦୁଇଟି ତ୍ରିଭୁଜାକାର ପୃଷ୍ଠ ବା ଟ୍ରାଇଙ୍ଗୁଲାର ଫେସ୍ ଏଭଳି ଖୋଲିବା ଆଉ ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍‌ର ନେଟ୍ ବନେଇବା। ପିଲାମାନେ, ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍‌ର ନେଟ୍ ଆଉ ଅନ୍ୟ ଆକୃତିର ବନେଇ ହେବ କି? ଭିଡ଼ିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିବାକୁ ଚେଷ୍ଟା କର। ସାବାସ୍ ପିଲାମାନେ, ଏଭଳି ମଧ୍ୟ ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍‌ର ନେଟ୍ ଅଲଗା ଆକାରରେ ବନେଇ ହେବ। ତୁମେ ସବୁ ଏଭଳି ଆକାରର ନେଟ୍ ବନେଇ ଚନ୍ଦ୍ରିମାର କାମରେ ସାହାଯ୍ୟ କଲ। ଏବେ ଆସ ଦେଖିବା ଚନ୍ଦ୍ରିମା କ'ଣ କରୁଛି। ଚନ୍ଦ୍ରିମା ଦେଖିଲା ପାଟିରେ କେତେଜଣ ଏମିତି ଆକାରର ଟୋପି ପିନ୍ଧିଛନ୍ତି। ସେ ଭାବୁଥିଲା ଯେ ଏଇଟା କେଉଁ ଆକାରର ଟୋପି ଏବଂ ଏହାର ନେଟ୍ କେମିତି ଦେଖାଯିବ। କ'ଣ ତୁମେ ଟୋପିର ଆକାର ଜାଣିପାରୁଛ? ଏଇଟା ଗୋଟିଏ ଖୋଲା ଶଙ୍କୁ ବା ଓପନ୍ କୋନ୍ ଆକାର। ଏହା ଏକ ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ଆକାର, ଯାହାର କେବଳ ଗୋଟିଏ ବର୍ତ୍ତୁଳ ପୃଷ୍ଠ ବା କର୍ଭଡ୍ ଫେସ୍ ରହିଛି। ଚନ୍ଦ୍ରିମା ଖୋଲା ଶଙ୍କୁ ବା ଓପନ୍ କୋନ୍ର ନେଟ୍‌ର ଆକୃତିକୁ ବୁଝିବା ପାଇଁ ଗୋଟିଏ ଟୋପି ନେଇ ତାକୁ ଏହିଭଳି ଖୋଲିଦେଲା। ପିଲାମାନେ, ଗୋଟିଏ ଖୋଲା ଶଙ୍କୁ ବା ଓପନ୍ କୋନ୍ର ନେଟ୍ ଏହି ଆକୃତିର ହୁଏ। ଚନ୍ଦ୍ରିମା ପାଟିରେ ଏଭଳି ଆଉ ଦୁଇଟି ଆକାର ଦେଖିଲା। ଏସବୁର ନେଟ୍ ଆକୃତି ବନେଇବାରେ ତୁମେ ଚନ୍ଦ୍ରିମାକୁ ସାହାଯ୍ୟ କରିପାରିବ ତ? ଭିଡ଼ିଓକୁ ଅଳ୍ପ ସମୟ ରୋକି ତୁମେ ଉତ୍ତର ଖୋଜିବାକୁ ଚେଷ୍ଟା କର। ପିଲାମାନେ, ବିଲକୁଲ ଠିକ୍ ଉତ୍ତର ଖୋଜିଛ। ଏହିଭଳି ଭାବରେ ମଧ୍ୟ ଏହି ଆକୃତି ବନେଇ ହେବ। ଚନ୍ଦ୍ରିମା ପାଟିରେ ବୁଲି ବୁଲି ଆହୁରି କେତେ ଆକାର ଦେଖୁଥିଲା ଆଉ ତାର ନେଟ୍ କିଭଳି ଆକୃତିର ହେବ ସେ କଥା ଭାବୁଥିଲା। ତୁମେ ମଧ୍ୟ ନିଜ ଆଖପାଖରେ ଥିବା ବସ୍ତୁଗୁଡ଼ିକର ଆକାର ଦେଖ ଆଉ ତାର ନେଟ୍‌ର ଆକୃତି ବନେଇବାକୁ ଚେଷ୍ଟା କର। ପିଲାମାନେ, ଏହି ପାଠରେ ଆମେ ତ୍ରିଭୁଜାକାର ପ୍ରିଜମ୍ ବା ଟ୍ରାଇଙ୍ଗୁଲାର ପ୍ରିଜମ୍, ଖୋଲା ଶଙ୍କୁ ବା ଓପନ୍ କୋନ୍ ଆଉ ଅନ୍ୟ ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ଆକାରର ନେଟ୍ ବିଷୟରେ ଜାଣିଲେ।